गोटे दिनर कथा अटे। जंगल रे एक सिंह शोइथिला। जेतेबेले सिंह शोइथिला सेतेबेले एक मूषा शोइथिबा सिंह सह खेलिबाकु लागिला ओ सिंहक शरीर उपरे लाफी लाफी करिबाकु लागिला। एथिरु सिंहक घुंगुड़ी भांगीगला ओ से उठिगले। सिंह बहुत तुरंत तांक रागरे सिंहटी एक मूषाकु धरि नेला एवं जेतेबेले सिंहटी मूषाकु खाइबाकु जाउथिला सेतेबेले मूषा सिंहକୁ ବିନତି କଲା ଯେ ସେ ତାକୁ ଛାଡ଼ି ଦିଅନ୍ତୁ ଏବଂ ସେ ତାଙ୍କୁ ଏହି ଶପଥ ଦେଲା ଯେ ଯଦି କେବେ ତାଙ୍କୁ ଆବଶ୍ୟକ ପଡ଼ିଲେ ସେ ନିଶ୍ଚୟ ତାଙ୍କ ସହଯୋଗକୁ ଆସିବ। ମୂଷାଙ୍କର ଏହି ସାହସ ଦେଖି ସିଂହ ଖୁବ୍ ଅଟ୍ଟହାସ କଲେ ଏବଂ ତାକୁ ଛାଡ଼ିଦେଲେ। କିଛି ମାସ ପରେ କିଛି ଶିକାରୀ ଜଙ୍ଗଲକୁ ଶିକାର ପାଇଁ ଆସିଲେ ଏବଂ ସେମାନେ ସିଂହଟିକୁ ଜାଲରେ ଫସାଇ ଏକ ଗଛକୁ ବାନ୍ଧିଦେଲେ। ଏପରି ସ୍ଥିତିରେ ହତାଶ ସିଂହ ନିଜକୁ ଛାଡ଼ିବା ପାଇଁ ଅନେକ ଚେଷ୍ଟା କଲେ କିନ୍ତୁ ସେ କିଛି କରିପାରିଲେ ନାହିଁ। ଏହି ଦୁଃଖ ଓ ହତାଶରେ ସେ ଜୋରରେ ଗର୍ଜନ କରିବାକୁ ଲାଗିଲେ। ତାଙ୍କର ଗର୍ଜନ ଦୂର ପର୍ଯ୍ୟନ୍ତ ଶୁଣାଯିବାକୁ ଲାଗିଲା। ସେଠାରେ ନିକଟସ୍ଥ ରାସ୍ତାରେ ଏକ ମୂଷା ଯାଉଥିଲା ଏବଂ ଯେତେବେଳେ ସିଂହର ଗର୍ଜନ ଶୁଣିଲା ସେ ବୁଝିପାରିଲା ଯେ ସିଂହ କଷ୍ଟରେ ଅଛି। ଯେତେବେଳେ ମୂଷା ସିଂହ ପାଖକୁ ପହଞ୍ଚିଲା ସେ ତୁରନ୍ତ ତାଙ୍କର ଧାର ଦାନ୍ତରେ ଜାଲକୁ କାଟିବାକୁ ଲାଗିଲା। ତାହାପରେ ସିଂହର କିଛି ସମୟରେ ଜାଲରୁ ମୁକ୍ତ ହୋଇଗଲେ। ଜାଲରୁ ବାହାରିଲା ପରେ ସିଂହ ମୂଷାକୁ ଧନ୍ୟବାଦ ଦେଲେ ଓ ପରେ ସେମାନେ ଦୁଇଜଣ ଜଙ୍ଗଲ ଦିଗକୁ ଚାଲିଗଲେ। ଏହି ଗଳ୍ପରୁ ଆମେ ଶିଖିପାରୁ ଯେ ଏକା ଅପେକ୍ଷା ଦୁଇଜଣ ଏକାଠି ହେଲେ ସାହାଯ୍ୟ କରିପାରନ୍ତି। ଏହି ଗଳ୍ପ ଆମକୁ ଏହି ଶିକ୍ଷା ମଧ୍ୟ ଦେଉଛି ଯେ ଅନ୍ୟକୁ ଅନାବଶ୍ୟକ ଭାବେ ଦୁଃଖ ଦେବା ଉଚିତ